ଆପଣ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ସହିତ କଥା ହେଇଥିଲେ କି ଏବଂ ତାଙ୍କ ତରଫରୁ ସହଯୋଗ ଆପଣଙ୍କୁ ମିଳିଥିଲା କି ନାହିଁ? ନାଇଁ ନାଇଁ ମୁଁ କେବେ ସାକ୍ଷାତ ସେମିତି ପାଇନି। ପରେ ଯେତେବେଳେ ମୁଁ ଥରେ କି ଦୁଇଥର ଇଏ କରୁଛି ସେମିତି ମୁଁ ସମୟ ପାଇନି କି ସୁଯୋଗ ବି ପାଇନି। ଚେଷ୍ଟା ବହୁତ କରିଛି କିନ୍ତୁ ସୁଯୋଗ ପାଇନି ତାଙ୍କ ସହିତ କଥା ହେବା ପାଇଁ। ପାଣ୍ଡିଆନଙ୍କ ସହିତ କଥା ହେବାର ସୁଯୋଗ ମିଳିନଥିଲା? ସୁଯୋଗ ମିଳିନି। କେବଳ ସଭା ସମିତି ଥରେ ଅଧେ ଯୋଉଠି ଦେଖା ହୁଏ ଟିକେ ଦେଖା ହୁଏ ବାସ୍, ନମସ୍କାର, ସେତିକିରେ ସୀମିତ। ତ ଆପଣଙ୍କୁ ପାର୍ଟି ଭିତରେ କିଏ ନବାରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଆଉ ଉଦ୍ଦେଶ୍ୟ କ'ଣ ଥିଲା ଆଉ ଆପଣଙ୍କୁ ଏମିତି ଅସମ୍ମାନିତ କରିବା ପଛର କାରଣ କ'ଣ? ଦେଖନ୍ତୁ ସେଇଟା ସେଇମାନେ ଜାଣିଥିବେ, ମୁଁ ସେଇଟା କହିପାରିବିନି କେମିତି କ'ଣ ଇଏ କରିଥିଲେ, ତାଙ୍କର ଭାବିଥିଲେ କ'ଣ ଚିନ୍ତା କରିଥିଲେ। ତେଣୁ ମୁଁ ନିଜକୁ ମୁଁ ଭାବିଲି ଯେ କି ମୁଁ ସେଠି ଅବହେଳିତ ହେବି। ମ୍ୟାଡାମ ବବି ଦାସ ପ୍ରଭାରୀ ଥିଲେ, ଆପଣ ତାଙ୍କୁ ଭେଟି ପାରୁଥିଲେ, କଥା ହେଇ ପାରୁଥିଲେ? ଦେଖନ୍ତୁ ନିଶ୍ଚିତ ଭାବେ କଥା ହେଇ ପାରୁଥିଲି, ଭେଟୁଥିଲି ବି। ସେଇଟା ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଥିଲା। ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଥିଲା। ତାପରେ ଆସ୍ତେ ଆସ୍ତେ ଟିକେ ଡିଷ୍ଟାନ୍ସ ସେଟା ହେଲା। ତ ବବି କାହିଁକି ଆପଣଙ୍କୁ ସାଇଡ କଲେ? ଯିଏ ଆପଣଙ୍କୁ ଆଣିଥିଲେ, ପାର୍ଟିରେ ମିଶେଇଥିଲେ ଆଉ ଏମପି କରେଇଥିଲେ, ସେ କାହିଁକି ଆପଣଙ୍କୁ ସାଇଡ କଲେ? ଦେଖନ୍ତୁ ମୁଁ କହିପାରିବିନି, ସେଇଟା ତାଙ୍କ ମନ କଥା। ସେ କ'ଣ ଭାବିକିନା ସେମିତି ଯେ ସାଇଟ୍ ତ କହିବାନି, କିନ୍ତୁ ମୁଁ ସୁଯୋଗ ପାଇନି ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା ପାଇଁ କିମ୍ବା ଅଳ୍ପ ସମୟ କେବେ ଅଳ୍ପ ସମୟରେ ବାସ୍ ଆମ୍ନା ସାମ୍ନା ଅଳ୍ପ କଥା ହେଇଛି। ଆଉ ନବୀନ ବାବୁଙ୍କୁ ଭେଟିବା ସମ୍ଭବପର ନଥିଲା? ନାଇଁ ନାଇଁ, ସେଇଟା ତ ମୁଁ ପ୍ରଥମ ଭେଟିଥିଲି ଯେବେ ଆମର ମୁଁ ରାଜ୍ୟସଭାକୁ ମନୋନୀତ ହେଲି, ସେତେବେଳେ ଥରେ ଭେଟିଥିଲି। ଆଉ ଥରେ ଯେତେ ନମିନେସନ ଫାଇଲ ଦାଖଲ କଲି ବା ସେତିକି ଭେଟିଥିଲି। ତାପରେ ଆଉ ଭେଟିବାର ସୁଯୋଗ ମିଳିଲାନି? ନାଇଁ, ସୁଯୋଗ ଆଉ ମୁଁ ପାଇନି। ସୁଧା ମାରାଣ୍ଡିଙ୍କୁ ଅଧିକ ଗୁରୁତ୍ୱ ଦିଆଗଲା କି ମ୍ୟାଡାମ ଆପଣଙ୍କୁ ନେଗ୍ଲେକ୍ଟ କରିକି? ସେଇଟା ଜିଲ୍ଲାବାସୀ କହିବେ। ଆପଣ ଭଲ ଭାବରେ ପଚାରିଲେ ସେଟା ଜିଲ୍ଲାବାସୀ କହିବେ, ଆଉ ଆପଣ ବୁଝିନେବେ ସବୁ ସମସ୍ତଙ୍କୁ।